ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଥିଲେ ବଡ଼ ମନ୍ଦିର ଆଉ ଆମ ବାରିପଦା ରଥ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ହେଉଛି ପହଣ୍ଡି ଆଉ ଆଜି ଆମ ବଡ଼ ଠାକୁରଙ୍କୁ ବାହାରକୁ ନେଇକି ଆସିଥିବେ, ତ ଆମେ ଟିକେ ଦେଖିବା ବୋଲି ଦୌଡ଼ି ଦୌଡ଼ି ଆସିଛେ। ଆଉ ବଡ଼ ଠାକୁରଙ୍କ ପାଖକୁ ଯିବା ଆଗରୁ ଆମେ ତୁଳସୀ ପତ୍ର, ଫୁଲ ଆଉ ଦୀପ କିଣି ନେଇଥିଲେ। ଆଉ ଆମ ମନ୍ଦିର ବାହାରେ ତ କେତେ ସୁନ୍ଦର କି ସଜା ହେଇଥିଲା, ବହୁତ ବଢିଆ ଲାଗୁଥିଲା ଦେଖିବା ପାଇଁ। ମନ୍ଦିର ଭିତରକୁ ଆସିକି ଯେ ଶାନ୍ତି ନା ଆଉ କୋଉଠି ବି ନାହିଁ ସେ ଶାନ୍ତି। ସବୁଥର ମୁଁ ତାଙ୍କୁ ବେଶୀ ଡାକେ ଅଧିକାଂଶ ମନ୍ଦିର ଆସିବା ପାଇଁ, ତାପରେ ସେମାନେ ଆସନ୍ତି। କିନ୍ତୁ ଏଥର ସେମାନେ ମୋତେ ନିଜେ କହିଲେ, ମୋତେ ବି ସାଙ୍ଗରେ ନେଇଯାଅ ମନ୍ଦିର ଆଉ ମୁଁ ବି ଟିକେ ବଡ଼ ଠାକୁରଙ୍କୁ ଦର୍ଶନ କରିକି ଆଇବି। ତାପରେ ଆମେ ବଡ଼ ଠାକୁରଙ୍କୁ ବି ଦର୍ଶନ କରିନେଲେ ଆଉ ମୁଁ ତୁଳସୀ ପତ୍ର ବି ଆଣିଥିଲି। ତ ସମସ୍ତେ ନିହାତି ଗୋଟେ ଜୟ ଜଗନ୍ନାଥ କମେଣ୍ଟରେ ଲେଖିକି ଯିବେ। ବାହାରକୁ ବି ଆସିକି ଆମେ ସବୁ ମନ୍ଦିରରେ ମୁଣ୍ଡିଆ ମାରିଦେଲେ। ଆମେ ତାପରେ ଟିକେ ବହୁତ ସାରା ଫଟୋ ଉଠେଇକି ରଥ ଦେଖିବା ପାଇଁ ବି ଯାଇଥିଲେ, କିନ୍ତୁ ଭିଡ଼ିଓ ନେଇତେ ମୁଁ ଭୁଲି ଯାଇଛି। ଆସିଲା ବେଳକୁ ଏଇଠି ରଥ ବହୁତ ବଢିଆ ଦେଖାଯାଉଥିଲା, ସେଥିପାଇଁ ମୁଁ ଟିକେ ମୋର ଭିଡ଼ିଓ ନେଇନେଲି। ଖାଇଲା ବେଳକୁ ଆମେ ଟିକେ ସୋଡା ବି ନେଇଥିଲେ, ଆହୁରି ଆମକୁ ବହୁତ ଭୋକ ବି ଲାଗୁଥିଲା। ଏପଟେ ଦେଖିଲା ବେଳକୁ ପୁରୀ ପହଣ୍ଡି ବି ଷ୍ଟାର୍ଟ ହେଇଯାଇଥିଲା। ତ ଆଜି ସମସ୍ତଙ୍କ ଘରେ ହିଁ ପୁରୀ ପହଣ୍ଡି ନିହାତି ଦେଖୁଥିବେ। ତ ଏଇଠି ରହିଲେ, ଆଉ ଗୋଟେ ବ୍ଲଗରେ ଦେଖାହବ। ଜୟ ଜଗନ୍ନାଥ।